ଆଜି ପିଢା ପିଢା ମୁଁ ତାକୁ କହିଲି ଇଏ ଅଛି ବାଣ ଫାଣ ଫୁଟେ ତାକୁ ଶୀଘ୍ର ଇଏ କରିଦେବୁ ତାକୁ 6:30 ବେଳକୁ ବଜିବ ଭିଡ଼ିଓ କରୁଛୁ ତୁ କୋଉଠି ପକାଉଛୁ ନା ଏଠି ପକାନି ପିଙ୍କ ରଙ୍ଗଟା ଦେଖି ପିଙ୍କ ଏମିତି ଧଳା ଦେଉଛି ସେ ପୁରା ଡରି ଯାଉଛି ବାଣକୁ ଦେଖିକି ତାଙ୍କର କିଛି ନାହିଁ କିଛି ନାହିଁ କିଛି ନାହିଁ ଆମକୁ ଆସିବା ସେ ତା ତଳକୁ ଲେଖିଦେବ ନା କଣ ଖାଉଛନ୍ତି
¿Qué es eso? ¿Qué es eso? ¿Qué es eso?